ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ମୁଁ ଆଜି ଫାଷ୍ଟ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ୁଛି। ଆପଣମାନେ ବହୁତ ମାତ୍ରାରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ସକାଳୁ ଉଠି ଆଜି ସୋମବାର ସେପ୍ଟେମ୍ବର ମାସ, ଆଉ 6 ତାରିଖ ମୁଁ ଆଜି ସକାଳୁ ଉଠି ଆଗ ବେଡ୍ ସଜାଡ଼ୁଛି। ତାପରେ ବାସି କାମ କରିସାରିଲିଣି, ଗାଧୁଆ ପାଧୁଆ କରିସାରିଲିଣି, ଠାକୁର ପୂଜା ବର୍ତ୍ତମାନ କରିବି, ଆଉ ଜଳଖିଆ କରିବି, ପୁଅକୁ ଟିଫିନ୍ କରିକି ଦେବି, ତାପରେ ପୁଅ ଡ୍ୟୁଟି ଯିବ, ଟିଫିନ୍ ଦେବି, ବାଏ।